reporters today. Odisha's fastest growing web news channel. ପୁରୀଜିଲ୍ଲା ନିମାପଡ଼ା ବଳଙ୍ଗା ରାସ୍ତାରେ ଗତ 14 ତାରିଖରେ ଏକ ବୋଲେରୋ ଗାଡ଼ିରୁ 800,000 ଟଙ୍କା ଲୁଟ୍ ଅଭିଯୋଗରେ ଗତ 22 ତାରିଖରେ 4 ଜଣ ଲୁଟେରାଙ୍କୁ ଗିରଫ କରିଥିଲା ନିମାପଡ଼ା ପୁଲିସ୍। ସେମାନଙ୍କଠାରୁ 4 ବାଇକ୍ ଓ 78,000 ଟଙ୍କା ସହ 2 ମୋବାଇଲ୍ ଫୋନ୍ ମଧ୍ୟ ଜବତ କରିଥିଲା। ତେବେ ଗତକାଲି ରାତିରେ ଉକ୍ତ ଲୁଟେରାଙ୍କ ମଧ୍ୟରୁ ଫେରାର ଥିବା 3 ଲୁଟେରାଙ୍କ ମଧ୍ୟରୁ 2 ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ନିମାପଡ଼ା ପୁଲିସ୍। ସେମାନଙ୍କଠାରୁ 2 ନମ୍ବର ବିହୀନ ବାଇକ୍ ସହ ଏକ ମୋବାଇଲ୍ ଫୋନ୍କୁ ମଧ୍ୟ ଜବତ କରିଛି। ପୋଲିସ ସୂଚନା ଅନୁଯାୟୀ ସେମାନେ ହେଲେ ବାଲିପାଟଣା ଅଞ୍ଚଳର ଅନନ୍ତ ବେହେରା ଓ ଅଜୟ ବେହେରା। ଅନନ୍ତ ବେହେରାଙ୍କ ନାମରେ ବାଲିପାଟଣା ଥାନାରେ ଆଗରୁ ଅନେକ କେସ୍ ଥିବା ସହ ବାଲିପାଟଣା ଅଞ୍ଚଳରେ ଏକ ଫାର୍ମ ହାଉସ୍ ଥିବା ଜଣାପଡ଼ିଛି। ବିଭିନ୍ନ ଅଞ୍ଚଳରେ ରାହାଜାନୀ କରି ଏକ ଫାର୍ମ ହାଉସ୍ କରିଥିବା ନିମାପଡ଼ା IAC ହରମୋହନ ନାୟକ ସୂଚନା ଦେଇଛନ୍ତି। ନିମାପଡ଼ା ପୁଲିସର ଏହା ଏକ ବଡ଼ ସଫଳତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆମର 14/8/2018 ଗୋଟେ ଡକାୟତ କେସ୍ ହେଇଥିଲା। ସେଥିରେ ଗୋଟେ ବୋଲେରୋ ଗାଡ଼ିରୁ ସେମାନେ 800,000 ଟଙ୍କା ଲୁଟ୍ କରି ନେଇଥିଲେ। ସେ ସଂକ୍ରାନ୍ତରେ ଆମେ ଆଗରୁ 4 ଫଡ଼ କରି କୋର୍ଟ ଚାଲାଣ କରିଥିଲୁ। ଆଉ 3 ବାକି ଥିଲେ। 3 ଯିଏ ଭେଟେରାନ୍ ବା ମୁଖ୍ୟ ଆସାମୀ ବିଜୁ ଓରଫ ଅନନ୍ତ ବେହେରା ଓ ବାଙ୍କୁଆ ତା ଘର ଥାନା ବାଲିପାଟଣା, ତାକୁ ଆମେ ଗତକାଲି ଗିରଫ କରିଛୁ। ଏବଂ ତାର ଭାଇ ଯିଏ ଅଜୟ ବେହେରା, ସେ ତାକୁ ଡକାୟତ କେସରେ ସହଯୋଗ କରୁଛି ଏବଂ ତାଠୁ ମଧ୍ୟ ସେ ଡକାୟତ ଟଙ୍କା ନେଇ ଗୋଟେ ଫାର୍ମ ହାଉସ୍ କରୁଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ ତା ଭାଇକୁ ମଧ୍ୟ ଆମେ ଗିରଫ କରିଛୁ। ତେଣୁ ଆମେ ଆଜି ତାକୁ କୋର୍ଟ ଚାଲାଣ କରିବୁ। ସେମାନଙ୍କଠୁ ଗୋଟେ ପଲ୍ସର ଗାଡ଼ି ଆଉ ଗୋଟେ ଆପାଜି ଗାଡ଼ି, ଯେଉଁ ପଲ୍ସର ଗାଡ଼ିକି ମାନେ ଘଟଣାସ୍ଥଳକୁ ନେଇକି ସେମାନେ ଡକାୟତ କରିଥିଲେ, ସେ ଗାଡ଼ି ଜବତ ହୋଇଛି। ଏବଂ ତା ସହିତ ଗୋଟେ ଆପାଜି ଗାଡ଼ି ମଧ୍ୟ, ନାଲି ରଙ୍ଗର ଆପାଜି ଗାଡ଼ି, 2 ଗାଡ଼ି ନମ୍ବର ବିହୀନ ଗାଡ଼ି ଜବତ ହୋଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଦଫା 395 120B ଅପରାଧରେ 25-27 ଆର୍ମସ୍ ଆକ୍ଟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।